ପକେଇ ବର୍ତ୍ତମାନ ଯେଉଁ ସବୁ ଅନୁଷ୍ଠାନ ମାନ ଗାଁରେ ହେଉଛି ସେ ଅନୁଷ୍ଠାନ ମାନରେ ଯେଉଁ ସବୁ ବର୍ତ୍ତମାନ 108, 1080, 1008 ଏସବୁ ଯେଉଁ କଳସ ଗୁଡ଼ା ଗୋଟେ ହେଉଛି ଏଇଟା ବିଧି ବିଧାନ ନୀତି ନିୟମ ହିସାବରେ ହେଉଛି କି ନା? କ'ଣ ନାଁଟା କ'ଣ ମୋତେ ଟିକେ କୁହ। ସେ ଠିକ୍ ଭାବରେ କରିପାରୁନାହାନ୍ତି ମାନେ କ'ଣ? କଳସ ଯିଏ ବୁଡ଼େଇବ ତା ପାଇଁ କିଛି ନୀତି ନିୟମ ଅଛି, ସେଇ କଥା ନେଇ କହୁଛ? ସେଇପାଇଁ କହୁଛି। ସେଇପାଇଁ କ'ଣ କହୁଛ? କଳସ ଯିଏ ବୁଡ଼େଇବ ତାର କ'ଣ ନୀତି ନିୟମ ଟିକେ କୁହ। ତାର 6 ମାସ କି 3 ମାସ, ତାପରେ 21 ଦିନ, ତାପରେ 13 ଦିନ, 6 ଦିନ ପୂର୍ବରୁ କର୍ତ୍ତା କର୍ତ୍ତି ଆଉ କଳସ ବୁଡ଼େଇବା ଲୋକ ନିଆର ରହିବେ କି ଆଇଁଷ ଖାଇବେ ନାହିଁ, ଏକାନ୍ନ ଭୋଜନ କରିବେ। ଏକାନ୍ନ ଭୋଜନ କରିବେ। କର୍ତ୍ତା କର୍ତ୍ତି ଏବଂ କଳସ ବୁଡ଼େଇବା ଲୋକମାନଙ୍କ ପାଇଁ ଏଇଟା ହେଉଛି ବିଧିବିଧାନ ନୀତି ନିୟମ ନା କ'ଣ? ମାନେ 6 ମାସ ହଉ ଅବା 3 ମାସ ହଉ ଅବା 45 ଦିନ ହଉ କି 21 ଦିନ ହଉ ନହେଲେ 7 ଦିନ ହଉ, ଗୋଟେ ସପ୍ତାହ ହଉ ନାଇଁ କି? ସପ୍ତାହ ହଉ ପୂର୍ବରୁ ମାନେ ଏକାନ୍ନ ଭୋଜନ ନିଆରା ଶୋଇବା ବିଧିବିଧାନ ହେଉଛି ଏଇଆ ନୁହଁ କି? ଆମିଷ ପାଳନ ଏସବୁ ତ ହଉ ନାଇଁ କି? କିନ୍ତୁ ବର୍ତ୍ତମାନ ସେ ନିୟମ ନାହିଁ, ସେ ନିୟମ ମାନୁନାହାନ୍ତି, ସେ ନିୟମ କରୁନାହାନ୍ତି। ଯେଉଁ କରୁନାହାନ୍ତି ମାନେ କ'ଣ? ସିଏ ସିନା ପରାମର୍ଶ କାହା ସହିତ କଲେ କିଏ କ'ଣ ତୁମକୁ ଶିକ୍ଷା ଦେବ, ତୁମେ ତ ପରାମର୍ଶ କରିବନି। ନିଜେ ନିଜେ ବ୍ରହ୍ମଜ୍ଞାନୀ, ନିଜେ ନିଜେ ଗୁରୁ। କାହାକୁ ପଚାରିବନି, ବୁଝିବନି, କିଛି କରିବନି। ସେଇଥିପାଇଁ ସବୁ ଯେଉଁ ଅନୁଷ୍ଠାନ ମାନ ହେଉଛି ସେ ବିଶୃଙ୍ଖଳା ହେଉଛି। ଆଉ କ'ଣ ବିଶୃଙ୍ଖଳା ହେଉଛି? କ୍ଷତିକାରକ ହେଉଛି, କ୍ଷତି ହେଉଛି। ଆଉ କ'ଣ? ଯିଏ କର୍ତ୍ତା କର୍ତ୍ତି ହେଉଛନ୍ତି ତାଙ୍କର କ୍ଷତି ହେଉଛି, ଯିଏ କଳସ ବୁଡ଼ଉଛନ୍ତି ତାଙ୍କର ବି କ୍ଷତି ହେଉଛି। ଗଣ୍ଡଗୋଳ ସୃଷ୍ଟି ଅନୁଷ୍ଠାନରେ ସେଥିପାଇଁ ହେଉଛି। ଏଇ କଥାଟି ଯେଉଁ କହିଲ, ଏ କଥାଟି ମୋ ମନକୁ ପାଇଲା। କାହିଁକି ନା ଆମେ ପ୍ରାୟ ଦେଖିବାକୁ ପାଉଛୁ, ପ୍ରାୟ ଗାଁରେ ସବୁ ଅନୁଷ୍ଠାନ ମାନ ବଢ଼ିଗଲାଣି। ଅନୁଷ୍ଠାନ ମାନ ବଢ଼ିଗଲାଣି ମାନେ ଗାଁର ପବିତ୍ରତା ଆସିବା କଥା, ଗାଁରେ ସ୍ୱଚ୍ଛତା ଆସିବା କଥା। ଗାଁରେ ଲୋକ ଧାର୍ମିକ ହେଲାଣି ମାନେ ଗାଁରେ ପବିତ୍ରତା ଆସିବନି? ପବିତ୍ର ଆସିବ, ତାପରେ ଯଜ୍ଞ ହେଉଛି, ପବିତ୍ର ଆସିବ। କିନ୍ତୁ ହଉନାହିଁ କାହିଁକି? ସୁତରାଂ ଓଲଟା ହେଉଛି କାହିଁକି? ୟାର କାରଣ ହେଉଛି ଏଇଆ ନା କ'ଣ? ୟାର କାରଣ ହେଉଛି ଏ ଯେଉଁମାନେ ବିଧିବିଧାନରେ କରୁନାହାନ୍ତି, ନୀତି ନିୟମରେ କରୁନାହାନ୍ତି ନା କ'ଣ? ମାନେ ଯାହା ଅର୍ଥ ରୋଜଗାର ହେଉଛି ସେ ଅର୍ଥରୁ ବିନିର୍ଭୟ କରୁଛନ୍ତି। ବିନିର୍ଭୟ କହିଲେ ଏଇ ଯେଉଁ ମଦ ପାଣି ନାଟ ତାମସା ଏଇଥିରେ ସବୁ ବେଶୀ ଖର୍ଚ୍ଚ ହେଉଛି। ଆଉ ପ୍ରକୃତରେ ବିଧିବିଧାନରେ ଦିଅଁ ଦେବତାଙ୍କ ଆରାଧନା ପୂଜା ହେଇପାରୁନାହିଁ। ଲୋକ ଦେଖାଣିଆ ନା କ'ଣ? ଲୋକ ଦେଖାଣିଆ ପୂଜା, ଲୋକ ଦେଖାଣିଆ ଅନୁଷ୍ଠାନ ନା କ'ଣ? କିଛି ମନ୍ତ୍ରୀ MLA ନେତାଙ୍କୁ ଦେଖା କରିକି ଏ ବାବଦରେ କିଛି ଅର୍ଥ ରୋଜଗାର କରିବା, ଆଉ କିଛି ଆତ୍ମସାତ କରିବା ନା କ'ଣ? ହାମବଡ଼ା ହେବା ଆଉ କ'ଣ? ମାମଲତକାର ବୋଲିବା ଆଉ କ'ଣ? କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଗୁଡ଼ାକ କିଛି ବିଧିବିଧାନ ଭିତରେ ନାହିଁ, ନୀତି ନିୟମ ଭିତରେ ନାହିଁ। ଧାର୍ମିକ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହବନି, କିନ୍ତୁ ପ୍ରକୃତରେ ଧାର୍ମିକ ଅନୁଷ୍ଠାନ ଏଇଟା ନୁହେଁ। ଧାର୍ମିକ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହବନି, କିନ୍ତୁ ପ୍ରକୃତରେ ଧାର୍ମିକ ଅନୁଷ୍ଠାନ ଏହା ନୁହେଁ। ଆମେ ଧର୍ମ କରିବାକୁ ଯାଇକିରି ଅଧର୍ମକୁ କମଉଛେ ନୁହଁ? ଏ ଦେଖୁନା ସେଠି ଆମର ଗୋଟେ
ମାଡ଼ି ବସିକି ଗୋଟେ ଲୋକଟା ମନ୍ଦିର କରିଛି ଅନାବାଦୀ ଗୋଚରକୁ ମାଡ଼ି ବସି। ହଁ କିଛି ଲୋକ ବି ସେଠି ଯାଉଛନ୍ତି ଆସୁଛନ୍ତି, ଯେଉଁ ଦିନେ ଓଳିଆ ଆସୁଛନ୍ତି ଯାଉଛନ୍ତି, ସେମାନେ କ'ଣ ଜାଣୁଛନ୍ତି? କିଛି ଜାଣିନାହାନ୍ତି, ଅନାବାଦୀ କି ଗୋଚର କି ଜାଣୁଛନ୍ତି? ଜାଣିଛନ୍ତି ଜାଣୁଛନ୍ତି? ନା। ପ୍ରକୃତରେ ଆମର ଦେବତା କିଏ? ଗାଈ ଗୋରୁ ଦେବତା ନା। ଆଉ ଗାଈ ଗୋରୁ ମାନେ ଗୋରୁ ହେଉଛି ଦେବତା, ତାଙ୍କ ରୁମରେ ସହସ୍ର ଦେବତା ଅଛନ୍ତି। କିନ୍ତୁ ଗାଈ ଗୋରୁଙ୍କ ପାଇଁ ସେଇଟା ବାଡ଼ାବନ୍ଦି ହେଇଗଲା। ବାଡ଼ାବନ୍ଦି ହେଇଗଲା। ଆମ ପିଲାବେଳେ ସେଇଟା ଅନାବାଦୀ ଗୋଚର ନଥିଲା କି? ଥିଲା ବା। ଏସବୁ ହେଉଛନ୍ତି କ'ଣ ତୋଷାମଦକାରୀ ଖୋସାମଦକାରୀ। ହଁ ହଁ ତ ସିଏ କ'ଣ ସେ ତା ନିଜ ବେପାର ପାଇଁ ନା, ନିଜ ପରିବାର ମେଣ୍ଟେନ୍ କରିବା ପାଇଁ ନା। ଆଉ ସେ କ'ଣ ପ୍ରକୃତ ଧର୍ମ ଅନୁଷ୍ଠାନ? ଧର୍ମ ଅନୁଷ୍ଠାନ ନୁହଁ। ଧର୍ମ ଅନୁଷ୍ଠାନ ନୁହଁ। ଆମର ଯେଉଁ ଆର୍ଆଇ ତହସିଲଦାର ଜିଲ୍ଲାପାଳ ମହାଶୟ ସବୁ ରହିଲେ, ସେମାନେ କ'ଣ ଦେଖୁନାହାନ୍ତି? ଦେଖୁଛନ୍ତି। ହଁ ସେ ତାନ୍ତ୍ରିକ ତାନ୍ତ୍ରିକ କି ତାନ୍ତ୍ରିକ କି ତାନ୍ତ୍ରିକ? ଏ ଆମ ନୃସିଂହ କେଇ କେତେ ଥର ଫେଲୁଅର ମାରିଲାଣି। ନୃସିଂହ କେଇର ତାର ଝଗଡ଼ା ହେଉନି କି? ବହୁତ ଲୋକ ଆମ ଗାଁର ବହୁତ ଲୋକ ଯେଉଁ ବାଆଜି କମାର ସେ ଆଉ ଅଛି? ବାଆଜି କମାର ଫେରି ଆସିଲା। ବାଆଜି କମାର କହିଲା ଏ ଲୋକ କାମ। ତାପରେ ଧୂଳିଆ କମାର ତାପରେ କ'ଣ ବଣିଆ ଘର ରୁପିଆ ବଣିଆ, କ'ଣ ଦିବାକର ବଣିଆ। ଏସବୁ ଜାଣିଦେଲେ ଏ ପ୍ରକୃତରେ ଏ ଲୋକଟା ହେଉଛି ବେପାରୀ ଲୋକ, ବେପାର କରିବ, ପରିବାର ଚଳେଇବ। ଆଉ ତମେ କହୁଛ ତାନ୍ତ୍ରିକ ଫାନ୍ତ୍ରିକ କିଛି ନୁହଁ, ଭେଳିକି ବିଦ୍ୟା ସବୁ। ହଉ ଛାଡ଼, ଏଠିକି ଦେଖେଇଲୁ, ଦେଖିବା କ'ଣ